ଦିଲ୍ଲୀ ବିଜେପି ଶିବିରରେ ବଡ଼ ମିଶ୍ରଣ। କଳ୍ପନା ଜଳ୍ପନାର ଅବସାନ, ସତ ହେଲା ଅନୁମାନ। ପଦ୍ମ ଧରିଲେ ଛଅ ଥରର କଟକ ସାଂସଦ ତଥା ବିଜେଡିର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ ଭର୍ତ୍ତୃହରି ମହତାବ ଆଜି ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇ ଭର୍ତ୍ତୃହରି ବିଜେଡିକୁ ମାରିଛନ୍ତି ବାଣ। କହିଛନ୍ତି ବିଜେଡିରେ ଗଣତନ୍ତ୍ର ନୁହେଁ, ଜନତନ୍ତ୍ର ଚାଲିଛି। ଏଠି ପାପଶକ୍ତି ବିରୋଧରେ ଲଢ଼େଇ କରିବାର ଅଛି ଏବଂ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବାର ଅଛି। କେବଳ ବିଜେପି ହିଁ ଓଡ଼ିଶାରେ ପରିବର୍ତ୍ତନ ଆଣିପାରିବ ବୋଲି ଦୃଢ଼ତାର ସହ କହିଛନ୍ତି ଭର୍ତ୍ତୃହରି। ଗତ 22 ତାରିଖରେ ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେବା ସହ ସେ ଦଳ ଉପରେ ବର୍ଷିଥିଲେ। ଗୋଟେ ବିରାଟ ଶକ୍ତି ବିରୁଦ୍ଧରେ, ବିଶେଷ କରି ମୁଁ କହିବି ପାପଶକ୍ତି ବିରୁଦ୍ଧରେ ଲଢ଼ିବାକୁ ଯାଉଛୁ, ଏବଂ ଏଠି ଏକମାତ୍ର ଆୟୁଧ ହେଉଛି ଧର୍ମ। ଲଙ୍କା ଜୟ କରିବାର ଅଛି, ମାତା ସୀତାଙ୍କୁ ଉଦ୍ଧାର କରିବାର ଅଛି। ସେ ମାତା ସୀତା ହେଉଛନ୍ତି ଓଡ଼ିଶାର ଅସ୍ମିତା, ଯେଉଁ ଅସ୍ମିତା ଆଜି କ୍ଷମତାର ବଳୟ ଭିତରେ ବନ୍ଦୀ। ଯିଏ ନେତା ସିଏ ନେତା ହେଇକି ନେତୃତ୍ୱ ନେଇକି ସଞ୍ଚାଳନ ମଧ୍ୟ କରିଲେ ନାହିଁ, ଆଜି ନିଷ୍ପତ୍ତି ଆଉ ଜଣେ ତାଙ୍କର କା ହିସାବରେ କାର୍ଯ୍ୟ କରୁଛନ୍ତି। ଏଠି ସେଠି ଆଉ ଦଳ କାହିଁ, ସେଠି ତ ବ୍ୟକ୍ତି, ଜନତନ୍ତ୍ର ହେଇଗଲା। ଏବଂ ଜନତନ୍ତ୍ରରେ ମତ ପ୍ରକାଶ କରିବାର କୌଣସି ସୁଯୋଗ ବି ନାହିଁ। ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ଅଲ୍ଟରନେଟିଭ ଏସବୁ ବିଷୟରେ ପରିବର୍ତ୍ତନ ଆଣିବା ପାଇଁ। ଯେଉଁ ପରିବର୍ତ୍ତନ ଲୋକ ଚାହୁଁଛନ୍ତି ସେମାନେ ତୃଷାର୍ଥ ନୟନରେ ଭାରତୀୟ ଜନତା ପାର୍ଟିକୁ ହିଁ ଅନେଇଛନ୍ତି। ସେହିପରି ବ୍ରହ୍ମପୁରରୁ 2 ଥର ଲୋକସଭା ସାଂସଦ ଥିବା ସିଦ୍ଧାନ୍ତ ମହାପାତ୍ର ବି ଆଜି ବିଜେପିରେ ମିଶିଛନ୍ତି। ସିଦ୍ଧାନ୍ତ କହିଛନ୍ତି ଆଗାମୀ ନିର୍ବାଚନ ପରେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ। ଉତ୍ତରପ୍ରଦେଶରେ ଯେପରି ବିକାଶର ଧାରା ଚାଲିଛି, ଏଠି ବି ସେଭଳି ଚାଲିବ। କହିଛନ୍ତି ଦଳ ଯାହା ନିଷ୍ପତ୍ତି ନେବ ତାକୁ ସେ ମାନିବେ। ଆଜିର ମିଶ୍ରଣ ପର୍ବରେ ଅନ୍ୟ ପ୍ରମୁଖ ଚେହେରା ଭାବେ ପଦ୍ମ ଧରିଛନ୍ତି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। ଦମୟନ୍ତୀ କହିଛନ୍ତି ଓଡ଼ିଶାର ଆଦିବାସୀ ମହିଳାଙ୍କ ବିକାଶକୁ ସେ ଅଧିକ ଧ୍ୟାନ ଦେବେ। ଏହି ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମ ଧରିବା ପରେ 3 ନେତା ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ। ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନର ସରକାର ହେବ। ଏବଂ ତା'ର ସବୁଠୁ ବଡ଼ ଉଦାହରଣ ହେଉଛି ଉତ୍ତରପ୍ରଦେଶ। ସେ ଜାଗାରେ ଯେଉଁଭଳି ଭାବରେ ଥିଲା ଏବଂ ଯେଉଁ ପ୍ରକାରର ବିକାଶ ସେ ଜାଗାରେ ହେଇଛି, ମୁଁ ଚାହିଁବି ଯେ ସେଭଳି ଭାବରେ ଆମ ଓଡ଼ିଶାର ସେମିତି ବିକାଶ ହଉ। ମୁଁ ଯେଉଁ ଆଜି କାମ କରିବା ପାଇଁ ସୁଯୋଗ ପାଇଛି ସେଥିରେ ମୁଁ ଖୁବ୍ ମାନେ ଖୁସି ଅନୁଭବ ମୁଁ କରୁଛି। ମୋତେ ପାର୍ଟି ଯାହା କାମ ଦେବ ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ନାରୀମାନଙ୍କର, ଓଡ଼ିଶାର ଆଦିବାସୀ ନାରୀମାନଙ୍କର କେମିତି ବିକାଶ ହେବ ସେ ସବୁ ଉପରେ ମୁଁ ଧ୍ୟାନ ଦେବି। ବିଜେପିରେ ସାମିଲ ହୋଇଥିବା ଏ 3 ତୁଙ୍ଗ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ କିଏ କେଉଁଠି ଭୋଟ ମଇଦାନକୁ ଓହ୍ଲାଇବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ବି ଆରମ୍ଭ ହୋଇଛି। ବିଜେପି ଏଯାଏଁ କଟକ ଲୋକସଭା ପ୍ରାର୍ଥୀ ଘୋଷଣା କରିନଥିବାରୁ ଭର୍ତ୍ତୃହରି ସେଠୁ ଲଢ଼ିବା ଅନୁମାନ କରାଯାଉଛି। ସେହିପରି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ବିଧାନସଭା ଆସନ ଓ ଦମୟନ୍ତୀ ବେଶ୍ରା ନିଜ ଜିଲ୍ଲା ମୟୂରଭଞ୍ଜର ରାଇରଙ୍ଗପୁର ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଏମାନଙ୍କ ମିଶ୍ରଣ ଫଳରେ ରାଜ୍ୟ ବିଜେପିର ରାଜନୈତିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଶକ୍ତି ବୃଦ୍ଧି ହେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ବିଜେଡି କିନ୍ତୁ କହିଛି ଭର୍ତ୍ତୃହରି ଓ ସିଦ୍ଧାନ୍ତ ଏବେ ବିଗ୍ ଜିରୋ। ଯେଉଁମାନେ ନବୀନଙ୍କୁ ଛାଡ଼ି ଯାଇଛନ୍ତି ସେମାନଙ୍କୁ ଓଡ଼ିଶା ଭୋଟର ଜବାବ ଦେବେ। ମୁରବୀ ଶ୍ରେଣୀର ଲୋକମାନେ ପ୍ରାୟତଃ ସମସ୍ତେ ପଳେଇ ବିଜୁ ଜନତା ଦଳକୁ ଚାଲିଗଲେଣି। ତ ଆଜି ଯେତେବେଳେ ଭର୍ତ୍ତୃହରି ମହତାବ ତାଙ୍କର ଭାଷଣ ରଖୁଥିଲେ ଏକ୍ଜାକ୍ଟଲି ସେଇ କଥା କହୁଥିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିମୁଖତା ଆସୁଛି। ଏଇଥିପାଇଁ ଯେ ଯେଉଁ ଦଳ ଯେଉଁ ଲକ୍ଷ୍ୟ ନେଇକି ତିଆରି ହେଇଥିଲା କୌଣସି ନା କୌଣସି ସେ ଲକ୍ଷ୍ୟ ପଥରେ ବିଚ୍ୟୁତ ହେଇଛି, ଏଇ କଥା ସେ କହିବାକୁ ଚାହିଁଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି ସେମାନେ ଅଳ୍ପ ଦିନରେ ଜାଣିଯିବେ, ଯଦି ସେମାନେ ତାଙ୍କୁ କେଉଁଠି ଲଢ଼େଇବେ ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ,
ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ ଯେ ନବୀନ ବାବୁଙ୍କୁ ଛାଡ଼ି ଯାଇଛନ୍ତି ତାର ଫଳ ନିଶ୍ଚିତ ଭାବରେ ସେମାନେ ଭୋଗିବେ ଓଡ଼ିଶାର ଜନସାଧାରଣ ଓଡ଼ିଶାର ଭୋଟର୍ସ ତାର ଜବାବ ନିଶ୍ଚିତ ଭାବରେ ଦେବେ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ ଓଟିଭି